ମାନେ ଆଜି ମାଣବସା ଗୁରୁବାରର ବଳ ଉଠୁଛି ଦିନ 10ଟା ହେଲାଣି। ଦେଖନ୍ତୁ ଦିନ 10ଟା ହେଲାଣି ମସୁରୀ ଏପର୍ଯ୍ୟନ୍ତ ଟଙ୍ଗା ହେଇଛି, ମସୁରୀ ଉଠା ହେଇନାହିଁ। ଦେଖନ୍ତୁ ମସୁରୀ ଭିତରେ ନାଚ ଷ୍ଟାର୍ଟ ହେଇଗଲାଣି ଗୀତ ସହିତ। ଆରେ ଓହୋ କି ରଙ୍ଗ କି ଢଙ୍ଗ, କି ରଙ୍ଗ ତାର, କି ଢଙ୍ଗ ଦେଖୁଛନ୍ତି ନା। ବାସ୍ ଓହୋ ଏଇଟା କହୁନୁ। ଏବେ ଉଠ, ଗୁରୁବାର ହେଲାଣି। କେତେ କଷ୍ଟ ଗୋଟେ ଲୋକ ଗାଡ଼ିର ବାଜିଆ ଲାଗିଆ ଖେଳଟା ସେ ଦୁନିଆ କଥା ଆମେ ସକାଳଟାରେ କହିଲା। ଆଉ ତୁ ସେଇରେ କୋଇ ଭାଷା ସକାଳେ ମୋ ସାଙ୍ଗ ଜଣେ ଗଲେ ଜଣେ ଧରି ବସଲା କେମିତି ହବ ନା ମୁଁ ଏକା ଯାଇକି ତତେ ଯିଏ କହୁଥିଲା 90 ଟଙ୍କା ତାକୁ ନେଇ ଗଲୁ। ସେ ବା ଗଲା ପେଟେଇଥିଲା କଥା ଥାନ୍ତେ ଆଉ ଚଟ ଯିବନ କାମ ଦେଖିବାକୁ ଗଲେ ଖାଲି ସେ ବୁଝିକି ଯାଇଥିଲା କିନ୍ତୁ ହେଇଥିଲା 90 ଟଙ୍କା। ଏ ଭାଇ ତୁ ଝିଅ ଦେଖି ଯାଇଥିଲୁ, ମୋ ସାଙ୍ଗରେ ଗଲେ ଝିଅ ଦେଖିବୁ ନା ମନ ନେଇ ପର ଘର ଗୋଳି କେମିତି ସେ କଣ ଲେଖିଛି ଆଗେ ଦେଖ। ବଳ ତ ଅକ୍ଷର ବଢିଆ ବଡ଼ ଏଇ ଗ୍ୟାସ୍ କେତେ ଟଙ୍କା ପଇଲା? 120 ଆଁ 120 120 ନି ହଁ। କମ୍ ଦେଇକି ଆଣିଛୁ। ମୋ କାବୁଲା କହିବୁ ତ ମୋ ବାଡ଼ି ପଡେନି। ଚାଲ ଚାଲ ଖାଇ ନେଇକି ଚାଲ। କିଏ ନେଲା 120 ତ ପାଖକୁ ଚାଲି ଦେଖିଆ ଚାଲ। ଏଇ ବଳ ହେଇ ବାଇକ୍ ନେଇକି ଯା ବଳ ଖାଇତେ ଦେବୁ ସେ ଜାଗାରେ। ମୁଁ ଆଉ ଯାଇପାରିବିନି ତ ଜିମି ଖାଇତେ ଦେବୁ। ବଳ ହେଇ ମତେ ଗୋଟେ କଥା କହ, ଫୁଲକୋବି କେତେ ଟଙ୍କା ନେଲା? 40 ଟଙ୍କା। ହାଁ ଏଇଟା ମିଛ। ଏଇଟା ମୁଁ ମିଛ। ମାରିନି 3 ଦିନ ଶୋଇବୁ। ମୁଁ ମାରିନି 3 ଦିନ ଶୋଇବୁ। ଏଇଟା ତୁ 30 ଟଙ୍କା ଦେଇକି 40 ଟଙ୍କା କାହିଁକି କହିଲୁ? ଶୁଣୁ ଯଦି ତୋର ବିଶ୍ୱାସ ନଉଛୁ ଆଜି ପାଇଁ ମାର୍କେଟ ତ ଠିକ୍ ମଜା ତ ପୁଅଟି ଶୋଇକି ରହିବନି। ଯା ପଠା ହବ ଯା ଏଇ ବ୍ୟାଗଟା କାହାର? ତୋର ନା? ସେ ପିଲାର ସେ ପିଲାର ତୁ ସେଠି କାହିଁ ପକେଇଲୁ ତାକୁ? ଉଠେଇ ଦେଲୁନି ହେଁ ସେଇଠି ଉଡ଼ିଆ ଆସିଲା କି କ'ଣ ତମ ବ୍ୟାଗ୍ ପାଖରେ ମୁଁ ତ ସେ ମୁଣ୍ଡକୁ ଯାଉନି ଆଗ ସେଇଠି କୋଉଠି ଏଇଠି ପଡ଼ିଗଲା। ଏଇ ଦେ ମୁଁ ରଖିଦିଏ ତାର ଭାରି ଦିଆ ଧର ମୁଁ ରଖିଦିଏ। ଭାତ ଖାଇକି ତ ତଳେ ବସିବି ତାକୁ କ'ଣ ଚିନ୍ତା କରିବି? ଇଏ ତ ବାପ ଦାଦି ମମିର ଛୁଆ ଆସୁଛନ୍ତି। ତୁ କୋଉ ଘର ଛୁଆ? ତୁ ବଳାଇ କୋଉ ଘର ଛୁଆ? ବଳାଇ ତୁ କୋଉ ଘରର ଛୁଆ? ହଁ ମୁଁ ହିସାବ ଲେଖେ। ତୁ ହିସାବ କରୁଛୁ? ଓହୋ ଓହୋ ତ ମ୍ୟାଥମେଟିକ୍ସ ନେଇଥିଲ ବୋଧେ କଲେଜରେ? 710 ଟଙ୍କା ସକାଳ 410 ଟଙ୍କା ଖର୍ଚ୍ଚ ହେଲା। ଗ୍ୟାସ୍ କେତେ ଟଙ୍କା ନେଲା କି? 120 ବା ଉଡ଼ିଆ ବୁଝିପାରୁନି କି? 120 କେତେ ଲିଟର? 3 ଲିଟର 3 ଲିଟର ହେଟା 3 ଲିଟର ଭରିକି ଆଣିନି। ତୁ ତ 5 ଲିଟରଟା 5 ଲିଟର ଭରିକି ଆଣିବୁ, 3 ଲିଟର କାହିଁ ପଡ଼ିକି ଆଣିଲୁ? କହିନି ଭାଷା 2 ଲାଙ୍ଗୁଏଜ। ହଁ କୋଉ 90 ଟଙ୍କା ଯଦି ମୋ ସାଙ୍ଗେ ଯାଇଥାନ୍ତୁ ଖୁଜିକି ତ ଆରାମସେ ଭରିକି ଆଣିଥାନ୍ତୁ। ପେଟେଇ ଛୁଆ ଦେଲା ଭଳିଆ ଗର୍ଭବତୀ ମରିକିନା ଭଳିଆ। ହଉ ତୁ 5 ଲିଟର ଗ୍ୟାସ୍ଟା କାହିଁ 3 ଲିଟର ଭରିକି ଆଣିଲୁ? ତ ମାଇ ପିଲା ହବ ବୋଲି ହଁ ମୋତେ କହ। 5 ଲିଟର ଭରି ନ ଆଣି କାହିଁ 3 ଲିଟର ଆଣିଲୁ? ମୋର ପଇସା ନେଇଥିଲି କି 400 ଟଙ୍କା ନେଇଥିଲି ଆଉ ଆଣିନି। 400 ଟଙ୍କା ଫୋନ୍ କଲୁନୁ? ଅନାନି ଶୋଇକି ବହୁତ ତୁ ଚହଟି ଚିକଣି ଯା କଥା କହୁଛୁ। ନା ଚଟ ଚିକେନ ଆଣିକି ଗୋଟେ ଥୋଇପାରିବୁ। ଯାଇଥିଲେ 90 ଟଙ୍କା ତ ତଳକୁ ଗଲାବେଳେ ଆହୁରି ଅଧିକା ଭରିକି ଆଣିଥାନ୍ତି। ତ ଡାକୁଛି ତୁ ଯେତେବେଳେ ଗ୍ୟାସ୍ ନେଇ ଗଲୁ ନା ତୁ ଗ୍ୟାସ୍ ନେଇ ଗଲୁ ତ ବିଶ୍ୱ କଲ୍ୟାଣ ପଇସା ଦେଇଥାନ୍ତା ନେଇକି ଯାଇଥାନ୍ତୁ ଭରିକି ଆଣିଥାନ୍ତୁ। ଶୋଇଛୁ ଉଠିଲାନି ଉଠିଲାନି। ତତେ ବା କାଲି କହିଲି ଏତେ ଛୁଡ଼ି କଥା କହୁଛୁ। ସକାଳୁ କାଲି ସଞ୍ଜଳ କହି ମୁଁ 2 ଜଣ ଆସିକି ଭରିକି ଆଣି ଛୋଟ ପିଲା ଗୁଡ଼ା ଅଛନ୍ତି ଭଲ ପିଲା ତୋରି ପାଇଁ ମୋ ଲାଙ୍ଗୁଏଜ ବାହାରୁଛି। ମୋରି ପାଇଁ କୌଣସି କଥା ଦାୟିତ୍ୱ ନଉନୁ ଖାଲି ଥାଳ ମାଳ ପଡ଼ୁଛି କଥା ଉପରେ। ଥାଳ ମାଳ ପଳଉଛି ତୁ ଏଠି ବସିକି ରସି ପ୍ୟାଣ୍ଟ ମାନେ ସୋଦା ଶୁଣିକି ଆସିଛ ନା ତମେ? କ'ଣ ହେଇଛି ବଳାଇ? ଝାଡ଼ା ହବ ନାହିଁ ତତେ? ଯଦି ବାହା ବୋଲି ମଙ୍ଗୁଳା ହେଲା ଭଳିଆ ଗାଧେଇ ସକାଳୁ ମୁଁ ଇୟା ଗାଧେ ଇୟାର କ'ଣ କର ମତେ କିଛି ବଡ଼ ଇଏ ବା ବଡ଼ କିଏ ଇଏ ନା ବେ ଇଏ ବଡ଼ ମୋ ନାତି ଗୁଡ଼ା ଠିକ୍ କହିଲେ ବୁଝିଲୁ। ସେ ଆମଠୁ 3 ବର୍ଷ ବଡ଼ ବୁଝିଲୁ। ବର୍ଷେ ନିଏ ବର୍ଷେ ନିଏ ଯେ ବଡ଼ ଏଇ ତୁ ଗେଦରେ ବେଶୀ କଥା ନା
ଭାତ ବସିଛି ଭାତ ବସେଇଛି ତମେ ଯା କରିବ here ଭିଡ଼ିଓ କରୁଛି I went tell me about something I went to video what tell me about that bye manage बात करते मोबाइल भी चाहिए କଣ ଭିଡ଼ିଓ ପାଉନି ଭିଡ଼ିଓ ପାଉନି ତାର ଛୁଆ ଛୋଟ ହେଇଯିବ ନା ବଡ଼ ହେଇଯିବ ବୋଲି ପିନ୍ଧୁଛି खरीद ତ ଆଣୁନି ଗୋଟେ ଝାଡୁ ମୁଁ କରିବି